Dopo la sera ho dato l'occhio, adesso un pochino ce l'ho qui. ¿Cómo te ha tocado la clase?
puta gràcia em pot dir a un any per un any. Que se me fet bo, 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 Nani, ¿qué te están haciendo la vez? ¿Cuál es el que te han ¿Qué? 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 ¿Qué?
ଘରବା ସବୁ ରଖି ଥାଉଛି ରୁଡ଼ା ହେଉଛି ତ କେତେବେଳେ ଦରକାର ତାହେଲେ ଜରି ତାକୁ ଦେଉଛି ପଛରେ ଦେଖିକିରି ଡରି ଯାକ କରିବ ରହିବ ଆଉ ଫଟୋ ଦେଇଥିଲି ଫଟୋ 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 ଆଉ
¿Qué es lo que se llama?
ବାହାର ଲୋକ କହିଲେ ଦୀପ ଆଣ ସଳତା ଆଣ ବୋଲି ସଳତା ବି ଛୁଆ ଦବାରେ ରଖାଯାଇଥିଲା କ୍ଷୀର ସେଟା ତୁ ଟିକେ ଆଳୁ ଟିକେ ବାଇଗଣ ଟିକେ ପନିପରିବା କାଟି ଦିଅ ଟିକେ ଭାତ ପାଣି ବସିବ କାଢିକି ରଖିଦେବୁ ଟିକେ ହେଲାକି ଆଉ ଦୁଇ ଚାଉଳ ବସିବ ଭଲ ପାଣି ଗୁଣ୍ଡ କରିକି ସେଠି କରିକି ବାପାକୁ ଦେଇଦେବୁ ହେଡ଼ି ଗୋଡ଼ି ପୁରା ଯାଉଛି ଦଶଟା ବେଳେ ଭାରି ଆଇବ ଭାରି ଆଇବ ବୋଲୁଛି ଯେ ବାଲି ପୁଞ୍ଜି କାଢିକି ଆଣିକି ରଖ ନିଅ ଧର ବାଲି ଟିକେ କାଢିକିରି ଆଣ ବୋଲି କହିଲେ ପଳେଇଲାଣି ଚାଳେ
ଗୋଟେ ଘଣ୍ଟାଟି କରିବ ଆଗେ ଯେତିକି ବଳକାଟା ନାଇକି ଚୁନା ଢାଳି ରଖିଦେବ ନାଇଁ ଭର୍ତ୍ତି ବେଶୀ ପ୍ରସାଦ ଭର୍ତ୍ତି ଯିବ ବେଶୀ ଅଛି ପୁରା ବାଦି ତୁ ରଖିଲୁ ଚରିରେ ଜରି ପୁରା ଜାଗ୍ରତ କରି ରଖେ ହେଲା ନହେଲେ ସେ ମସଲା ଗୁଣ୍ଡ ତାରି ମିଶେଇ ଦେଇକି ପ୍ୟାକିଂ କରି ତାରି ପକ ହେଲା ସେ ଜିରା ଗୁଣ୍ଡ ନହେଲେ କଣ କଣ ଅଛି ତାରେ ନହେଲେ ସେ ସାର କେରେ ଯଦି ରଖୁନୁ କଣ ଅଛି ତାରେ କଣ କରୁଛ ଏଟା ମାଛ କି ଧୋଇ ଦେଇଥିବ ପରିବା ଆଳୁ ଟିକେ ବାୟୁ ଟିକେ କର ଆଳୁ ଶସ୍ତା ଲକ୍ଷ୍ମୀନାରାୟଣ ଘର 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 ଘର